କିଛି ଲୋକ କୁହନ୍ତି ମୁଁ ଜମାରୁ ଭାବିନଥିଲି ଏତେ ଟେଷ୍ଟ ହେବ ବୋଲି ଏମିତି କହି ଭିଡ଼ିଓ ବନାନ୍ତି କିନ୍ତୁ ସତ କଥା ହେଲା ମୁଁ 2-3 ଥର କରିସାରିଲା ପରେ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖାଉଛି। ତ ଯେଉଁମାନେ ଜାଣିଛନ୍ତି ତ ମୋ ଭିଡ଼ିଓଟି ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ଜାଣିନାହାନ୍ତି ତାହେଲେ ଏମିତି ବନେଇକି ଖାଆନ୍ତୁ। ତ ମୋ ପୁଅ ଆଜି କହିଲା ମାମା ମୋର କଖାରୁ ପିଠଉ ଖାଇବାକୁ ଇଚ୍ଛା ହେଉଛି ଫୁଲ। ତ ମୁଁ କହିଲି ଦେଖି ମୋ ବାରିପଟ ଦେଖୁଛି, ଦେଖିଲା ବେଳକୁ ଜମାରୁ ଫୁଲ ନାହିଁ କିନ୍ତୁ ପତ୍ର ପ୍ରବଳ ଅଛି। ମୁଁ ପତ୍ର ଧୋଇ ଚାଉଳ ଆଣିଲି, ଚାଉଳକୁ ବାଟି ସେଥିରେ ଜିରା, କଞ୍ଚାଲଙ୍କା, ଅଦା, ରସୁଣ, ହଳଦୀ ପକାଇ ବାଟିଦେଲି। ତାପରେ କଖାରୁ ପତ୍ରକୁ ଚୁନ ଚୁନ କରି ସେଥିରେ ବଟା ଚାଉଳ ଆଉ କର୍ଣ୍ଣଫ୍ଲୋର ଆଉ ଚୁନା ପିଆଜ ଆଉ ଲୁଣ ମସଲା ଗୁଣ୍ଡକୁ ଗୋଳାଇ ପିଠଉ କରିଦେଲି। ସେଥିରେ ପୁଅକୁ ମୁଁ ଦେଲି, ପୁଅ କହିଲା ମାମା ବହୁତ ଟେଷ୍ଟି ହେଇଛି। ତ ତାପରେ ଶେଷରେ ଆମ ଝିଅ ଆସି କହିଲା ଦିଦି ତୁ କ'ଣ କରୁଛୁ ମୋତେ ଟିକେ ଦେ। ତାକୁ ମୁଁ କହିଲି ହଉ ଆସେ, ତାକୁ ଗୋଟେ ଦେଲି, ସିଏ ବି ଖାଇ କହିଲା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣ ମୋ ଛୋଟ ଭିଡ଼ିଓଟିକୁ ଆପଣ ବହୁତ ମାତ୍ରାରେ ଭଲ ପାଇଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।